କୋଷିଆରେ ଫଳ ଦେବ ତ ନୂଆ ଏକ୍ସପେରିମେଣ୍ଟ। ବାଘ ଶୂନ୍ୟ ହେବା ପରେ ବଢିଛି ରାଜ୍ୟ ସରକାରଙ୍କ ଚିନ୍ତା। ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ଅଣ୍ଟା ଭିଡ଼ିଲେଣି ସରକାର। ଘାସ ବଢ଼ାଇ ହରିଣ ଛାଡ଼ିବାକୁ ପ୍ରସ୍ତୁତି କରୁଛି ବନ ବିଭାଗ। ସୁନ୍ଦରୀ ଏକ୍ସପେରିମେଣ୍ଟ ଫେଲ୍ ମାରିବା ପରେ ଏବେ ପୁଣି ଥରେ ସାତକୋଶିଆରେ ନୂଆ ଫର୍ମୁଲା ଆପଣେଇବାକୁ ଯାଉଛି ବନ ବିଭାଗ। ଏଥର କିନ୍ତୁ ମଧ୍ୟପ୍ରଦେଶ ଛାଡ଼ି ଶିମିଳିପାଳରୁ ମହାବଳ ଆଣିବାକୁ ପ୍ରଚେଷ୍ଟା ଚାଲିଛି। ଶିମିଳିପାଳରେ ବାଘ ସଂଖ୍ୟା ଦ୍ୱିଗୁଣିତ ହେବା ପରେ ଏବେ ସେମାନଙ୍କୁ ଥଇଥାନ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହା ବାଘ ଶୂନ୍ୟ ହୋଇଥିବା ସାତକୋଶିଆରେ ବାଘ ବଂଶ ବୃଦ୍ଧିର ଏକ ସୁଯୋଗ ସୃଷ୍ଟି କରିଛି। ଖାସ୍ ଏଇଥିପାଇଁ ଶିମିଳିପାଳରୁ ସାତକୋଶିଆ ମୁହାଁ ହେବେ ମହାବଳ ବାଘ। ଏଥିପାଇଁ 1000 ବର୍ଗ କିଲୋମିଟର ବ୍ୟାପୀ ଏହି ବ୍ୟାଘ୍ର ଅଭୟାରଣ୍ୟରେ ବିଶେଷ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଜଙ୍ଗଲରେ ବିସ୍ତୃତ ଘାସ ଉଦ୍ୟାନ ସୃଷ୍ଟି କରିବା ସହ ବାଘଙ୍କ ଖାଦ୍ୟ ପାଇଁ ହରିଣ, ସମ୍ବର, କୁଟୁରା ଆଦି ତୃଣଭୋଜୀ ପ୍ରାଣୀଙ୍କ ବଂଶବୃଦ୍ଧି ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ପ୍ରାଥମିକ ଭାବେ ଅନୁଗୁଳ ସ୍ଥିତ ନାଲକୋ ଚିଡ଼ିଆଖାନାରୁ 60 ଚିତ୍ରା ହରିଣକୁ ରାୟଗଡ଼ା ଅଞ୍ଚଳରେ ଛାଡ଼ିବା ପାଇଁ ଯୋଜନା ହୋଇଛି। ୱିଲ୍ ଏକ୍ଜାମିନ୍ ଫର୍ଦର ୱେଦର ଟ୍ରାନ୍ସଲୋକେସନ ଇଜ୍ ବେଟର ଅର୍ ୱି ପ୍ରୋଭାଇଡ୍ ଗୁଡ୍ ପ୍ରୋଟେକ୍ସନ ଆଣ୍ଡ ଇନକ୍ରିଜ୍ ପ୍ରେ ବେସ୍ ସୋ ଦ୍ୟାଟ୍ ଦି ଆନିମଲ୍ସ ଫ୍ରମ୍ ଆୱାର ସୋର୍ସ ପପୁଲେସନ ଅଫ୍ ସିମ୍ଲିକାନ୍ କ୍ୟାନ୍ ମାଇଗ୍ରେଟ୍ ଅଟୋମେଟିକଲି କମ୍ ହିୟର ଆଣ୍ଡ ରିଜାଇଡ୍ସ। ପୂର୍ବରୁ ମଧ୍ୟ ସାତକୋଶିଆରେ ବାଘ ବଂଶ ବୃଦ୍ଧି କରିବାକୁ ଉଦ୍ୟମ କରିଥିଲେ ରାଜ୍ୟ ସରକାର, ହେଲେ ଏଥିରେ ଫେଲ୍ ମାରିଥିଲେ। 2018 ମସିହାରେ ସାତକୋଶିଆରେ ଦେଶର ପ୍ରଥମ ବାଘ ପୁନର୍ବାସ ଯୋଜନା ଆରମ୍ଭ ହୋଇଥିଲା। NTCA ର ତଥ୍ୟ ଅନୁସାରେ 2006 ସାତକୋଶିଆରେ ଥିଲେ 6 ମହାବଳ ବାଘ। 2010 ସଂଖ୍ୟା 8 ବଢ଼ିଥିଲା, ହେଲେ 2014 ସେମାନଙ୍କ ସଂଖ୍ୟା ହଠାତ୍ 3 ଖସିବା ସହ 2018 1 ହୋଇଗଲା। ଯାହାକୁ ନଜରରେ ରଖି ସେହି ବର୍ଷ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଓ କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ସୁନ୍ଦରୀ ଓ ମହାବୀର ନାମକ 2 ବାଘ ଆଣି ସାତକୋଶିଆରେ ବଂଶ ବିସ୍ତାର ପାଇଁ ଛଡ଼ାଯାଇଥିଲା। ହେଲେ ଜଙ୍ଗଲରେ ଆବଶ୍ୟକୀୟ ଖାଦ୍ୟର ଅଭାବ ଏବଂ ପ୍ରତିକୂଳ ପରିବେଶ ଯୋଗୁଁ ମହାବୀରର ମୃତ୍ୟୁ ହେବା ସହ ସୁନ୍ଦରୀ ଫେରି ଯାଇଥିଲା ମଧ୍ୟପ୍ରଦେଶ। ଆମର ଯେଉଁ ପ୍ରେବେଶ ରହିଛି ବା ଯେଉଁ ତୃଣଭୋଜୀ ପ୍ରାଣୀମାନଙ୍କର ସଂଖ୍ୟା ବଢ଼ାଇବା ପାଇଁ ତାଙ୍କର ଘାସ ପଡ଼ିଆ, ମିଡୋ ଡେଭଲପମେଣ୍ଟ, ପାଣିର ବିଭିନ୍ନ ପ୍ରକାର ପୋଖରୀ ଖନନ ତଥା ବିଭିନ୍ନ ପ୍ରକାର ଚେକ୍ଡ୍ୟାମ୍ କରିକିରି ଆମେ ପାଣିର ବ୍ୟବସ୍ଥା କେମିତି କରିପାରିବୁ ବର୍ଷ ତମାମ, ତା ଲାଗି ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଇଛୁ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା ଆମର ଯେଉଁ ଗ୍ରାମବାସୀମାନେ ରହିଛନ୍ତି ବା କମ୍ୟୁନିଟିସ୍ ଗୁଡ଼ାକ ରହିଛନ୍ତି ଆମର ସେଞ୍ଚୁରୀ ଭିତରେ ଏବଂ ଚତୁଃପାର୍ଶ୍ୱରେ, ତାଙ୍କ ସହିତ ପ୍ରାୟ ଆମେ ପ୍ରତି 3 ଥରେ ମିଟିଂ କରୁଛୁ। ତାଙ୍କର ସୁବିଧା ଅସୁବିଧା ହେଇକି ଆମକୁ ପ୍ରାୟ ଯାହା ବି ଆମ ପ୍ଲାନିଂ ମ୍ୟାନେଜମେଣ୍ଟ ରହିଛି ସେମାନଙ୍କୁ ସେଇଥିରେ ଆମେ ଭାଗିଦାରୀ କରୁଛୁ। ବାଘ ବଂଶ ବୃଦ୍ଧି ପାଇଁ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ହେଲେ ଏପଟେ ରାଜ୍ୟରେ ଥମିବାରେ ନାଁ ନେଉନି ବାଘ ଛାଲ ତସ୍କରୀ। ପ୍ରତିଦିନ ଏଭଳି ତସ୍କର ଗିରଫ ହେଉଥିବା ଦେଖିବାକୁ ମିଳୁଛି, ଯାହା ରାଜ୍ୟରେ ବାଘ ଶିକାର ଯେ କେତେ ସାଂଘାତିକ ରୂପ ନେଲାଣି ତାର ଏକ ଜ୍ୱଳନ୍ତ ଉଦାହରଣ। ଯଦି ବାଘ ଶିକାରରେ ବ୍ରେକ୍ ନ ଲାଗେ ତେବେ ଆଗାମୀ ଦିନରେ ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି କେବଳ ଏକ ସ୍ୱପ୍ନ ହୋଇ ରହିଯିବାର ସମ୍ଭାବନା ଦେଖାଗଲାଣି। ଅନୁଗୁଳରୁ ତାପସ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।